ହାଇ ଗାଇସ୍, ତ ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଗୋଟେ। ଫାଷ୍ଟରୁ ମୁଁ କହିଦେଉଛି କ୍ଲାରିଫିକେସନ୍ କି ମୁଁ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇନି। ତ ଯେତେବେଳେ ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଛୁ କି ଦୌଡ଼ା ଦୌଡ଼ି ପାଇଁ, ଏସ୍ I ପାଇଁ, ଏସ୍ I ପାଇଁ ରନିଂ ଫନିଂ ଜଗିଂ ଯାଉଛୁ ସକାଳେ, ତ ସେଇଠି ବହୁତ ସାରା ଫାୟାରମ୍ୟାନ୍ ଫାୟାରମ୍ୟାନ୍ ପିଲାମାନେ ଆସୁଛନ୍ତି, ମାନେ ଫିଜିକାଲ୍ ପାଇଁ। ତ ସେଇଠି ମୁଁ ଶୁଣିଲି ଯେ 7 ଟାଇମ୍ସ ସେମାନେ ନେବେ। ଏଥର ଯେଉଁମାନେ ରିଟେନ୍ ଦେଇଛନ୍ତି, 7 ଟାଇମ୍ସ ସେମାନେ ନେବେ। ଆଉ ସେଭେନ୍ ଆଉ କୋଶ୍ଚିନ୍ ମୁଁ ଦେଖୁଥିଲି, ବହୁତ ହି ଇଜି କୋଶ୍ଚିନ୍ ଥିଲା। ତ ସେଥିପାଇଁ ମ୍ୟାକ୍ସିମମ୍ ପିଲା, ଯାହାକୁ ବି ପଚାର, ମ୍ୟାକ୍ସିମମ୍ ପିଲା ସମସ୍ତେ 75, 80, 90, even 95 ଉପରେ ପିଲା ବି ଅଛନ୍ତି। ଆଉ 85, 80 ଉପରେ ତ ବହୁତ ସାରା ପିଲା ରଖିଛନ୍ତି। ଆଉ ମୁଁ ଜାଣିଲି କି ସେମାନେ 7 ଟାଇମ୍ସ ନେବେ। ତ ମୁଁ ଗୋଟେ କଥା ମାର୍କ କଲି କି ଆପଣ ବିଶ୍ୱାସ କରିପାରିବେନି, ସେଥିରେ 7ଟା ଇଭେଣ୍ଟ ଅଛି। ରସି ଚଢ଼ାଠୁ ଆରମ୍ଭ କରିକି long jump, high jump, swimming, that too swimming ହେଲା 100 ମିଟର। ଆପଣ ଭାବନ୍ତୁ, 100 ମିଟର ଦୌଡ଼ିବା ଏତେ କଷ୍ଟ, ମାନେ ସ୍ପିଡ଼ରେ, ସେଠି 100 ମିଟର ସୁଇମିଂ କେତେ କଷ୍ଟ। ତ ସେଥିପାଇଁ ଯେଉଁ 7 ଟାଇମ୍ସ ନେଇଛି, ମାନେ ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିବି, 90% ସିଟ୍ ଫାଙ୍କା ରହିବ, ସିଧା କଥା। ମୁଁ ଜାଣିନି କେତେ ପୋଷ୍ଟ ଅଛି, 800 କି 900 କ'ଣ ଏମିତି ପୋଷ୍ଟ ଅଛି। କିନ୍ତୁ 90ଟା 100ଟା ଫିଲ୍ଅପ୍ ହେଇଗଲେ ବି ବହୁତ ବଡ଼ କଥା। ଆଉ ମୁଁ ସେଥିପାଇଁ ମୁଁ କହୁଥିଲି କି ଯେଉଁମାନେ ଫାୟାରମ୍ୟାନ୍ ଭାଇମାନେ ଅଛନ୍ତି, ଯେଉଁମାନେ ଏଥିରେ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ସମସ୍ତେ ଯାଇକି କନସର୍ନିଂ ଅଥରିଟି, ଯିଏ ବି ଓପିଆର୍ ବି କରୁଛି, କିଏ କରୁଛି, ଯାଇକି ଆପଣ ଯାଇକି ସେ କନସର୍ନିଂ ଅଥରିଟି ଯାଇ କୁହନ୍ତୁ କି ଏମିତି ଆମେମାନେ ଯେତେବେଳେ ଫିଜିକାଲ୍ କ୍ୱାଲିଫାଇ, ଯେତେବେଳେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛୁ, ଆମେ ଦେଖୁଛୁ ପିଲାମାନେ ରସି ଚଢ଼ି ପାରୁନାହାନ୍ତି। 90% ମୁଁ କହୁଛି, ମୁଁ ଦେଖୁଛି ସକାଳେ ସେଠି ଆମେ ଛିଡ଼ାକି ଦେଖୁଛୁ, ପିଲାମାନେ ଆସିକି ସେଠି ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, 90% ପିଲା ସେଠି ମାନେ ଗୋଟେ ଫୁଟ୍ ବି ଚଢ଼ି ପାରୁନାହାନ୍ତି। ଭାବନ୍ତୁ, ନିଜ ୱେଟ୍କୁ ଉଠେଇବା ରସିଟାରେ କେତେ କଷ୍ଟ। 90% ଛୁଆ ମାନେ 2 ଫୁଟ ବି ଉଠି ପାରୁନାହାନ୍ତି। ସେଇଟା ତ ଅଛି କ'ଣ, ମୁଁ ଶୁଣିଲି କି 15 ଫୁଟ କି 20 ଫୁଟ ଏମିତି ଉପରକୁ ଉଠିବାର ଅଛି। 2 ଫୁଟ, 3 ଫୁଟ ସେମାନେ ଉଠି ପାରୁନାହାନ୍ତି, 15 ଫୁଟ ତ ଦୂରର କଥା। ତାପରେ ସେଇଟା ହିଁ ଫାଷ୍ଟ ଇଭେଣ୍ଟ, ସେଇଠୁ ହିଁ 90% ପିଲା କଟିଯିବେ। ତେଣୁ ଏଇଟା ଗ୍ୟାରେଣ୍ଟି କି ଯଦି ସେମାନେ 7 ଟାଇମ୍ସ ନେଲା, ତ କଟ୍ ଅଫ୍ ସେଇ ଅନୁସାରେ ଯିବ। କାରଣ ମୁଁ ତ ଯାହାକୁ ପଚାରୁଛି, କାହାର 80 ତଳକୁ ନାହିଁ, 75 ବି ତଳକୁ ମାନେ ବହୁତ ରେୟାର। ତେଣୁ ସେଭେନ୍ ଏମିତି ଥର 70, 65 କି 75 ଏମିତି କଟକ ପଳେଇଲା, କଟ୍ ଅଫ୍ ପଳେଇଲା, ତ ସରିଲା। ଆଉ ତ ସିଟ୍ ଫାଙ୍କା ରହିଯିବ। ଆଉ ଏପଟେ ମାନେ ଯେଉଁ ପିଲାମାନେ ଆକ୍ଚୁଆଲ୍ ଡିଜର୍ଭିଂ, ଯେଉଁମାନେ ପାଇବା କଥା, ଯେଉଁମାନେ ସବୁ ଯାକ 7ଟା ଯାକ ଫିଜିକାଲ୍ କ୍ୱାଲିଫାଇ କରିକି ଚାକିରି ପାଇବା କଥା, ସେମାନେ ପାଇବେ ନାହିଁ। ତେଣୁ ମୋ ମତରେ ଏଇଟା ରିକ୍ୱେଷ୍ଟ ଏଇଟା କି ଯିଏ ବି ତୁମମାନଙ୍କର କନସର୍ନିଂ ଅଥରିଟି, ତୁମମାନେ ଗ୍ରୁପ୍ କର। ଗ୍ରୁପ୍ କରିକି ଯାଇକି ସେଇଠି ଦେଖା କର। ଦେଖା କରି ଯାଇ କୁହ କି 7 ଟାଇମ୍ସ ନ ନେଇକି ଆଟଲିଷ୍ଟ 15 ଟାଇମ୍, 20 ଟାଇମ୍ସ ନେବାକୁ ପଡ଼ିବ। ମୁଁ କହୁଛି ନା, 15 ଟାଇମ୍ସ ନେଲେ ବି ମାନେ ସିଟ୍ ଫାଙ୍କା ରହିବ। 900 ସିଟ୍ କ'ଣ କମ୍ ହେଲାଣି? 800, 900 କମ୍ ହେଲାଣି? ତାର ରସି ଚଢ଼ାର 50% ପିଲା କଟିଯିବେ। 100ଟା ସିଟ୍ ଫିଲ୍ଅପ୍ ହେବ କି ନ ହେବ? ମାନେ ସେଇଠି ପିଲା ହାଇ ଜମ୍ପ ମାରି ପାରୁନାହାନ୍ତି। ଲଙ୍ଗ୍ ଜମ୍ପ ଚାଲ ମାରି ଦେଉଛନ୍ତି, ରନିଂ ବି ପିଲା 7 ମିନିଟ୍ରେ କରିଦେବେ ଟାଣଟୁଣି ହେଇକି। ଯଦି ଫିର୍ ବି କେମିତି କ'ଣ କରିକି ମାନେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲେ, 100 ମିଟର ସୁଇମିଂ, ମ୍ୟାକ୍ସିମମ୍ ତ ଟାଉନ୍ ପିଲା ସୁଇମିଂ ଶିଖି ହିଁ ନାହାନ୍ତି। ଆଉ that two, ହଁ, ଏକ୍ସରସାଇଜରେ କ'ଣ 20-40 ମିଟର ହୁଏ, ପିଲା କେଉଁଠି କ'ଣ ଶିଖିକି ଟିକେ କରିଦିଅନ୍ତି। ଏଠି 100 ମିଟର ସୁଇମିଂ, ଭାବୁଛନ୍ତି 100 ମିଟର ସୁଇମିଂ କେତେ ବାଟ ହେଲାଣି? ଆଉ ଫାୟାରରେ ପିଲା କ'ଣ ଭାବୁଛନ୍ତି, ହଁ, ମାନେ ଯଦି ଭଲ ଭଲ ପିଲା ସବୁ ଅଛନ୍ତି, ମାର୍କ ରଖିକି ଯାଇଛନ୍ତି, ଯଦି ସେମାନେ ଠିକ୍ସେ ନହେଲେ ତାଙ୍କ ପାଇଁ କନସିଡ଼ର କରିଦେବେ। ହଁ, 100 ମିଟର ଜାଗାରେ 50 ମିଟର ଦେଇଦେବା, ରସି ଚଢ଼ା 20 ଫୁଟ ଅଛି ଯେ, 5-10 ଫୁଟ ଚଢ଼ିଗଲା ହେଇଯିବ, ସେମିତି କରିବେନି। ଆଉ ଫାୟାର ପାଇଁ କ'ଣ ମେନଲି ରସି ଚଢ଼ା ଆଉ ସୁଇମିଂଟା ହେଲା ତାଙ୍କର ମେନ୍। କାରଣ ତାଙ୍କର ବନ୍ୟା ବିପର୍ଯ୍ୟୟ ହେଲା କି ଡିଜାଷ୍ଟର ମ୍ୟାନେଜମେଣ୍ଟ ସେମାନେ କାମ କରନ୍ତି। ତ ସେଥିପାଇଁ ତାଙ୍କର ମାନେ କ'ଣ ରସି ଚଢ଼ା ହଉ କି ସୁଇମିଂ ନିହାତି ଦରକାର। ତେଣୁ କେହି ତ କ୍ୱାଲିଫାଏ କରିପାରିବେନି, ସିଟ୍ ସେମିତି ଫାଙ୍କା ରହିବ। ଆଉ ସେ ତ ମୁଁ ଶୁଣିଲି, ସେ ତ ଲେଖା ହେଇଛି ଯେ ଆଉ ଥରେ ଡାକିବନି ବୋଲି। ତେଣୁ ଏଇଟା ଏବେ ବି ଟାଇମ୍ ଅଛି, ତା ରେଜଲ୍ଟ ବାହାରିନି, ରେଜଲ୍ଟ ବାହାରିବାକୁ ଟାଇମ୍ ଅଛି। ମେ ବି କିଛି କହିହେବନି, ବାହାର କରିଦେଇପାରେ, କାରଣ ସେମାନେ ବହୁତ ଜଲ୍ଦିରେ ଅଛନ୍ତି, ହେଲା। ତେଣୁ ମୋ ରିକ୍ୱେଷ୍ଟଟା, ଆପଣ ଯାଆନ୍ତୁ, ଗ୍ରୁପ୍ କରନ୍ତୁ, କନସର୍ନ ଅଥରିଟି ଯାଇ କୁହନ୍ତୁ କି ଏଭଳିଆ ଏଭଳିଆ ସିଚୁଏସନ୍, 7 ଟାଇମ୍ସ ନେଲେ ଇମ୍ପସିବୁଲ୍। ମାନେ ଆପଣ ମୋ ମାର୍କ, ମାନେ ୱାର୍ଡ଼ ମାର୍କ କରି ରଖିଥାନ୍ତୁ, 100ଟା ସିଟ୍ ବି ଫିଲ୍ଅପ୍ ହେବନି। 100ଟା ସିଟ୍ ଫିଲ୍ଅପ୍ ହେଇଗଲେ ବହୁତ ବଡ଼ କଥା। 7ଟା ଇଭେଣ୍ଟ ମାନେ ସେ ପ୍ରଥମ ସେ ଯେଉଁ ମାନେ ବୁହା ବୁହିଠୁ ଆରମ୍ଭ କରି ରସି ଚଢ଼ା, ଏଇ 2ଟା ଇଭେଣ୍ଟ ସମସ୍ତେ କଟିଯିବେ। ତେଣୁ ଏଇଟା ମୋ ରିକ୍ୱେଷ୍ଟ, ସମସ୍ତେ ମାନେ ଗ୍ରୁପ୍ କରିକି ଯାଆନ୍ତୁ, ରିକ୍ୱେଷ୍ଟ କରନ୍ତୁ କି ଆଟଲିଷ୍ଟ 15 କି 20 ଟାଇମ୍ସ ନେଲେ ଆକ୍ଚୁଆଲି ଯେଉଁମାନେ ଡିଜର୍ଭିଂ ପିଲା ସେମାନେ ପାଇବେ ଆଉ ସିଟ୍ ସବୁ ଫିଲ୍ଅପ୍ ହେବ। Thank you.